କୋଭିଡ୍ ପରିଚାଳନାରେ ବିଫଳ ରାଜ୍ୟ ସରକାର। ବଢୁଛି ସଂକ୍ରମଣ, ପ୍ରାଣ ହରାଉଛନ୍ତି ସଂକ୍ରମିତ। ରୋଗୀଙ୍କ ସମ୍ପର୍କରେ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ମୃତ୍ୟୁ ସଂଖ୍ୟାକୁ ନେଇ ମିଥ୍ୟା ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଅଣାୟତ କରୋନା ସ୍ଥିତି। ରାଜଧାନୀରେ କୋଭିଡ୍ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଶଯ୍ୟା ମିଳୁନି, ରୋଗୀଙ୍କୁ ମିଳୁନି ଭେଣ୍ଟିଲେଟର। ବିଭିନ୍ନ ହସ୍ପିଟାଲରେ ଥିବା ଆଇସିୟୁ ପ୍ରାୟ ଫୁଲ। ଏପରିକି ଆଇସିୟୁରେ ଶଯ୍ୟା ନଥିବାରୁ ବେଡ୍ରେ ଅକ୍ସିଜେନ୍ ଦେଇ ଆକ୍ରାନ୍ତଙ୍କୁ ରଖାଯାଉଛି। ମୃତ୍ୟୁ ସଂଖ୍ୟା ଅଧିକ ଥିଲେ ମଧ୍ୟ ରାଜ୍ୟ ସରକାର ନିଜ ମନଇଚ୍ଛା ତଥ୍ୟ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହା। ସେପଟେ କଂଗ୍ରେସ ମଧ୍ୟ ଆଣିଛି ସମାନ ଅଭିଯୋଗ। ରାଜ୍ୟରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ ହେଲାଣି, ଆଉ ଏଇ କଥାକୁ ଲୁଚାଇବା ପାଇଁକି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଫର୍ଜରୀର ଆଶ୍ରୟ ନେଉଛନ୍ତି, ବିଭିନ୍ନ ପ୍ରକାରର ଭ୍ରମିତ କରିବା ପାଇଁକି ତଥ୍ୟ ଦେଉଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ, ହେଲ୍ଥ ଡିପାର୍ଟମେଣ୍ଟର ତଥ୍ୟ, ମଶାଣିର ତଥ୍ୟ, ବିଏମ୍ସିର ତଥ୍ୟ ଏବଂ ଜିଲ୍ଲାର CDMO ମାନଙ୍କର ତଥ୍ୟ କାହାର କାହା ସାଙ୍ଗେ ଖାପ ଖାଉନି କି ମେଳ ଖାଉନାହିଁ, ଯେ ସରକାର ମିଛ ତଥ୍ୟ ଲୋକଙ୍କ ଆଗରେ ରଖୁଛନ୍ତି, ଏଥିରୁ ସରକାର ନିବୃତ୍ତ ରୁହନ୍ତୁ। ଯୋଡ଼ାଏ ତିନିଟା ଡାକ୍ତରଖାନା ସମ୍ କିମ୍ସ, ଗୋଟେ କଟକରେ ଅସିନ୍, ଏ କେତେ ପେସେଣ୍ଟ ଯେତେ ଆମେ ଜନସାଧାରଣ ନିଜ ଆଡ଼ୁ ଟେଷ୍ଟ କରି ନିଜେ ଘରେ ଟ୍ରିଟମେଣ୍ଟ ହେଉଛୁ, ନହେଲେ ତମେ କୁଆଡ଼େ ବୁଡ଼ି ଯାଆନ୍ତଣି ତାର ସୀମା ନଥାନ୍ତା। ଅନ୍ୟପଟେ ଅଭିଯୋଗରେ ସତ୍ୟ ସତ୍ୟ ନଥିବା କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଜାତୀୟ ହାର ତୁଳନାରେ ଆମ ରାଜ୍ୟର ମୃତ୍ୟୁ ହାର ବହୁତ କମ୍, ଯଦିଓ ସଂକ୍ରମିତ ଅଧିକ ଆସୁଛନ୍ତି ସେହି ଅନୁପାତରେ ସୁସ୍ଥ ହାର ବି ଅଧିକ ରହିଛି। ସରକାର କିଛି ବି ତଥ୍ୟ ଲୁଚାଉ ନଥିବା ସେ କହିଛନ୍ତି। ତଥ୍ୟ କିଛି ଲୁଚାଇବାର ନାହିଁ, ଆଜିକାଲି ଆଉ ତଥ୍ୟ ଲୁଚାଇବା ବ୍ୟବସ୍ଥା ଅଛି। ଯିଏ କହୁଛି ସିଏ ନିଜେ ମାନେ ନିଜ ପାଖରେ ଅଭିଜ୍ଞତାର ଅଭାବ ଯୋଗୁଁ କହୁଛି, ତଥ୍ୟ ଲୁଚାଇବାର ପ୍ରଶ୍ନ ହିଁ ନାହିଁ। ଆଜିର ଯୁଗରେ ଯଦି କିଏ କହୁଛି ତଥ୍ୟ ସରକାର ଲୁଚାଉଛନ୍ତି, ସେଇଟା ହେଉଛି ବୋକାମିର ପ୍ରଶ୍ନ। ରାଜ୍ୟରେ ବେକାବୁ କରୋନା ସ୍ଥିତି। ଆଜି ସର୍ବାଧିକ 30 ଜିଲ୍ଲାରୁ 4340 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 2517 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଓ 1823 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେପରି ଆଜି 16 ଜଣଙ୍କ ଜୀବନ ନେଇଛି ମହାମାରୀ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।